ଦେଶରେ ଭାରତୀୟ ଆଇଟି ସେକ୍ଟର ଚଳିତ ଆର୍ଥିକ ବର୍ଷରେ ଆୟ କରିଛି $200 ବିଲିୟନ। ନ୍ୟାସନାଲ ଆସୋସିଏସନ ଅଫ୍ ସଫ୍ଟୱେୟାର ଆଣ୍ଡ ସର୍ଭିସେସ କମ୍ପାନୀ ବା ନାସ୍କମ୍ ଅନୁଯାୟୀ ଭାରତର ଟେକ୍ନୋଲୋଜି କ୍ଷେତ୍ର ଆର୍ଥିକ ବର୍ଷରେ $200 ବିଲିୟନ ଅତିକ୍ରମ କରି $227 ବିଲିୟନ କରିଛି। $30 ବିଲିୟନ ରାଜସ୍ୱ ଅଭିବୃଦ୍ଧି ସହିତ ଟେକ୍ନୋଲୋଜି ଶିଳ୍ପ 15%ରୁ ଅଧିକ ବୃଦ୍ଧି ପାଇଛି। ଡିଜିଟାଲ ଏବଂ ନବସୃଜନର ଏକ ମିଶ୍ରଣ ହେଉଛି ଇଣ୍ଡଷ୍ଟ୍ରିର ବିଜୟ ସୂତ୍ର। ନାସ୍କମ୍ କହିଛି ପ୍ଲାଟଫର୍ମାଇଜେସନ ଏବଂ ସାସ୍ ଟେକ୍ନିକ୍ ଗ୍ରହଣ କରିବାରେ ସହାୟକ ହେଉଛି। ରିପୋର୍ଟରେ କୁହାଯାଇଛି ଏହି ବର୍ଷ ଷ୍ଟାର୍ଟଅପ୍ର ବର୍ଷ। ଟେକ୍ ଇଣ୍ଡଷ୍ଟ୍ରି ହାଇବ୍ରିଡ୍ ୱାର୍କ ମଡେଲ ସହିତ ସମୁଦାୟ ପ୍ରତ୍ୟକ୍ଷ କର୍ମ କ୍ଷେତ୍ରରେ 5 ମିଲିୟନ ଅତିକ୍ରମ କରିଛି, ଯାହା ଶିଳ୍ପର ଡିଜିଟାଲ ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରିପାରିବ। ମୋଟ ରାଜସ୍ୱରୁ ଡିଜିଟାଲର ଅଂଶ 30-32% ପର୍ଯ୍ୟନ୍ତ ରହିଛି। 3 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣେ ଅତିମାତ୍ରାରେ ଡିଜିଟାଲି କୁଶଳୀ ଅଟନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବିଶ୍ୱର ସୋର୍ସିଂ ବଜାରରେ ଭାରତର ଅଂଶ ବର୍ତ୍ତମାନ 68% ରହିଛି। ନାସ୍କମ୍ ସ୍ପଷ୍ଟ କରିଛି ଆସନ୍ତା କିଛି ବର୍ଷ ମଧ୍ୟରେ ଏଣ୍ଟରପ୍ରାଇଜ୍ କ୍ଷେତ୍ର ଭାରତର $1 ଟ୍ରିଲିୟନ ଡିଜିଟାଲ ଅର୍ଥନୀତିରେ 350-400 ବିଲିୟନ ଯୋଗଦାନ କରିବ ବୋଲି ଆଶା କରାଯାଉଛି। ନାସ୍କମ୍ ସଭାପତି ଦେବଯାନୀ ଘୋଷ କହିଛନ୍ତି ଆମର ମିଳିତ ରାଜସ୍ୱ $200 ବିଲିୟନ ଅତିକ୍ରମ କରି 2021 ବର୍ଷ ପରଠାରୁ ଅତ୍ୟନ୍ତ ଭଲ ଦିଗକୁ ବଢ଼ି ଚାଲିଛି। ଏହି ଅଭିବୃଦ୍ଧିରେ ରପ୍ତାନୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଘରୋଇ ବଜାର ଏକ ପ୍ରମୁଖ ଚାଳକ ଭାବରେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।